ଚାଲି ସେ ଆସୁ ତା ସାଙ୍ଗେ ଯଦି କଥା ଏପର୍ଯ୍ୟନ୍ତ ହେଲେନି ସେ ଆସୁ ଟିକେ ପଟିକେ ଆଉ ଟିକେ ପଛିକେ ଆଉ ଟିକେ ସାଇଡିକେ ଫ୍ରେମଟା ସୁନ୍ଦର ହେବା ଦରକାର ନା ଲାଇଟିଂ ସଟ୍ ହଉଛି ଆଚ୍ଛା ବାବୁ ଟାଇମ୍ ଏଇକା କିଏ କହିବି 12ଟା ତାମାନେ ଡ୍ୟୁଟି ଆସିବା ସାଇନ୍ କେତେବେଳେ 8ଟା ଆଚ୍ଛା 12টাରେ ଆଇଛ ତାମାନେ କେତେ ଘଣ୍ଟା ଲେଟ୍ରେ ଆଇଛ 4 ଘଣ୍ଟା ଏଇଟା କଣ এইটা টেলার দোকান আমার না মামু ঘর তবে মনে ইচ্ছা যেতে পাইবে সেতে আরে পয়সা লউଛୁ কাম କରିବା ପାଇଁ କାମ କର ବୁଧୁ ଡାଲକିରି ପଡିଛି ଲୋକ ଗୁଡାକ ଓ ହଁ କହି ମତେ କଥା କରୁଛି ହଁ ଯିଏ ପାଉଛି ଯିଏ ମା ଭଉଣୀ ଏକାଠି କରିଦଉଛନ୍ତି ପରିଶାନ କରିଦଉଛନ୍ତି ଯେତେବେଳେ ଇଚ୍ଛା କାଲି ମାରି ପୁରା ଚାଲି ଯିବା ମାତା ଧରିକି ରାତିରେ ଗାଡି ଯିବା କାରଣ ମାସିକା ସବସିଡିସନ ନେଇଛ କାରଣ ମତେ ଶୋଧିବା ପାଇଁ ଶୁଣ ମୁଁ ତମ ପାଖରୁ ଟଙ୍କା ନଉଛି ମାଥା ଫେଟେଇକି କାମ କରିବା ପାଇଁ ଗାଈକି ସୁଖା ଦେବା ପାଇଁ ନୁହେଁ ବୁଝିଲା କାରଣ ଯେତେବେଳେ ଇଚ୍ଛା ମତେ ଖାଲି ଶୋଧୁଛ ଆଚ୍ଛା ମୁଁ 12ଟା ବେଳେ ଆସି ସେଇଟା ଖାଲି ଦେଖା ହେଇଯାଉଛି ଆଚ୍ଛା ମାମୁ ଯୋଉ ଆସିକି ପହଞ୍ଚିଛନ୍ତି 12ଟା ଗୋଟାଏ ସେଇଟା ଆଉ ଦେଖା ହଉନି ନା ଓହୋ ମାନେ କଥା ଯାଇ ତାନେ ମାମୁଠି ମାନେ ତୋ କହିବା କଥା ମାମୁ ଲେଟ୍ କରିକି ଆଉଛି ମାନେ ତୁ ବି ଲେଟ୍ କରିକି ଆସିବୁ ଏଇଆ ତ ଏଇ କଥା ତ ଆଚ୍ଛା ବାପା ମତେ ଗୋଟେ କଥା କହତ ମାମୁ ତା ଭଉଣୀକୁ ଦେଇଛି ସେ ଗୋଟାଏ ବେଲେ ଆଉଛି ତୁ ତ ଭଉଣୀକୁ ଦଉନୁ 5ଟା ବେଲେ ଆସିବୁ ଏବେ କ 8ଟା ବେଳେ ଆସିବ ନା ଭଉଣୀ କି ଦବ 7ଟାରେ ଆସିବି ସାଲା ଏତେ ବେଳେ ବାଟିକୁ ଆସିଲା ଚୋରି ହଉ